ଆମ ସହିତ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଅଛନ୍ତି, ବନ୍ୟା ପରିସ୍ଥିତି ନେଇ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ପରିସ୍ଥିତି ଅଛି? ଏବେ ତ କିଛି ଜାଗାରେ ଏବେ ପାଣି ଜମିକି ଅଛି, ଆଉ କିଛି ଜାଗାରେ ବନ୍ୟା ପରର କଷଣ ବର୍ତ୍ତମାନ ଭୋଗୁଛନ୍ତି, ଏବେ କ'ଣ ସୂଚନା ଦେବାକୁ ଚାହିଁବେ ଜନସାଧାରଣଙ୍କ ପାଇଁ? ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଉପର ମୁଣ୍ଡରେ ଆଉ ବର୍ଷା ନାହିଁ। ଆମେ ସବୁଠୁ ଜାଣିଛନ୍ତି ଅଦ୍ଭୁତପୂର୍ଣ୍ଣ ଯେଉଁ ବର୍ଷା ହେଲା ଆମର ମହାନଦୀ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଛତିଶଗଡ଼ ଜିଲ୍ଲା ଷ୍ଟେଟ୍ରେ, ତେଣୁ ଆମେ ପ୍ରାୟ 9,12,000 କ୍ୟୁସେକ୍ ଜଳ ପାଇଛେ। ସେଇ ଜଳ ଆମର ଗଲାକାଲି ଆମେ ଆମର ବନ୍ଧର ସୁରକ୍ଷା ଅନୁସାରେ ଯେତେବେଳେ ଆମ ଇନଫ୍ଲୋକୁ ଆମେ ଆଖି ଆଗରେ ରଖିକି ଆମେ ଆକଳନ ବି କରିଥିଲୁ ଯେ ଆମେ ପ୍ରାୟ 10,20,000 ପ୍ରାୟ 10,00,000 ପାଇବୁ ମୁଣ୍ଡଳୀ ପାଖରେ। ସେ ଅନୁସାରେ 10,20,000 ମଧ୍ୟ ପ୍ରଭାବିତ ହେଉଛି ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଆଉ ପାଣି ନାହିଁ। ଆମ ପାଇଁ ଗୋଟେ ଭଲ ଥିଲା, ଆମର ଆଗରୁ ତେଲରେ କଣ୍ଟ୍ରିବ୍ୟୁସନ୍ ଥିଲା ପ୍ରାୟ 3,00,000, କିନ୍ତୁ ଆମର ଯେତେବେଳେ ଖଇରମାଲ ପାଖରେ ଯେତେବେଳେ ଆମେ 10,11,000 ଆମେ ରେକର୍ଡ଼ କରିଥିଲୁ, ସେ ସମୟରେ ପ୍ରାୟ 2,00,000 କଣ୍ଟ୍ରିବ୍ୟୁସନ୍ ଥିଲା କେବଳ ଆମର ତେଲ ଆଉ ତା ଶାଖା ନଦୀ ଗୁଡ଼ିକରୁ। ତେଣୁ ବର୍ତ୍ତମାନ ସେ 10,20,000 ଯେଉଁ ଆସିଛି ସେ ତଳମୁଣ୍ଡକୁ ପ୍ରଭାବିତ ହେବ। କାଠଯୋଡ଼ି ପାଖରେ ଆମର ଯେଉଁ ଦୟା ଭାର୍ଗବୀ କୁଶଭଦ୍ରା ଅଛି, ସେ ନଦୀ ଗୁଡ଼ାକ ହେଇକି ଆମର ସମୁଦ୍ରକୁ ନିଷ୍କାସନ ହେବ। ବାଁ ପଟେ ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀ ଲୁଣା ଚିତ୍ରତୋଳା ହେଇକି ସେ ମହାନଦୀକୁ ପ୍ରଭାବିତ ହେବ। ତେଣୁ ବର୍ତ୍ତମାନ ନିଷ୍କାସନ ହେଲାବେଳେ ଆହୁରି 3-4 ଦିନ ଲାଗିବ। ତେଣୁ ଆମର ଯେଉଁ ବହୁତ ସମୟ ଧରି ଯେଉଁ ମୁଣ୍ଡୁଳି ପାଖରେ ଯେଉଁ ରହୁଛି ମାନ 10,20,000 ପାଖାପାଖି ଯେଉଁ କ୍ୟୁସେକ୍ ଜଳ ରହୁଛି, ତା ପାଇଁ ଟିକିଏ ପାଣି 3-4 ଦିନ ଆହୁରି ତଳମୁଣ୍ଡରେ ପ୍ରଭାବିତ ହେବ। ସାର୍, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଆଉ ଯେଉଁ 3-4 ଦିନର ଆପଣ ଗୋଟେ ସମୟ ଦେଉଛନ୍ତି, କେଉଁ କେଉଁ ଜିଲ୍ଲା କେଉଁ କେଉଁ ଜାଗା ଏମିତି? ଆମର କାଠଯୋଡ଼ି ପାଇଁ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲା, ସେମିତି ଆମର ମହାନଦୀ ପାଇଁ ଆମର ଅଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକ ଅଛି। ସାର୍, ଟେକ୍ନିକାଲ କାମ କ'ଣ ବର୍ତ୍ତମାନ ସୁଦ୍ଧା ହେଇଛି ସବୁ ପରିସ୍ଥିତି ମୁକାବିଲା କରିବା ପାଇଁ ଆପଣଙ୍କୁ? ଶୁଣନ୍ତୁ, ଆମର ବର୍ତ୍ତମାନ ସୁଦ୍ଧା ଆମେ କହିଛୁ ଯେ ଆମର ଅଫିସରମାନେ ଯେଉଁ ରାଉଣ୍ଡ ଦି କ୍ଲକ୍ ବୁଲୁଛନ୍ତି, ତା ସହିତ ଯେଉଁ ଆମେ ମୁଖ୍ୟତଃ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ ଗୁଡ଼ାକ ପର୍ଯ୍ୟାପ୍ତ ଭାବରେ ରଖିଛୁ, ଟିକିଏ ପରିସ୍ଥିତି ସୁଧୁରିଲେ ପାଣି ଟିକିଏ କମିଲା ମାନେ ଆମର ଅଫିସର ସାଇଟ୍ରେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଆମର ରିଷ୍ଟୋରେସନ୍ କାମ କରିବା ଆରମ୍ଭ କରିବେ। ସାର୍, ଘାଇ କେତୋଟି ସୃଷ୍ଟି ହେଇଛି? ବିଶେଷ ଭାବରେ ଗୋଟେ ଅଭିଯୋଗ ମଧ୍ୟ ରାଜ୍ୟରେ ଆସୁଛି ଯେଉଁ ଡିନାମାଇଟ୍ ଲଗେଇକି ବନ୍ଧଟି ଭାଙ୍ଗି ଦିଆହେଇଛି, ଘାଇ ସୃଷ୍ଟି କରାହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି? ଦେଖନ୍ତୁ, ଏବେ ପର୍ଯ୍ୟନ୍ତ 36 ଘାଇ ହେଇଛି। ଆପଣଙ୍କ ପାଖରେ ଯେମିତି ସୂଚନା ଅଛି, ମୁଁ ଭାବୁଛି ଆପଣଙ୍କ ପାଖରେ ଅଧିକ ସୂଚନା ଥିବ। ଆମେ ବି ଭାବିଛୁ ଗୋଟେ ମେନ୍ ମେଡ୍ ଘାଇ ହେଇଛି ଆମର ବ୍ରାହ୍ମଣୀ ସିଷ୍ଟମରେ ଧର୍ମଶାଳା ପାଖରେ, ତା ଉପରେ ମୁଁ ଆଉ କ'ଣ କହିବି, ମାନେ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ କହିବି। ବିଭାଗ ତରଫରୁ ଅଭିଯୋଗ କରାହେଇଛି? ନିଶ୍ଚିତ ଭାବେ ବିଭାଗପୂର୍ଣ୍ଣ ଅଭିଯୋଗ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୁଣନ୍ତୁ, ଆମ କାମ ହେଲା ଆମେ କେବଳ FIR ଦେବୁ, କାର୍ଯ୍ୟାନୁଷ୍ଠାନ ଏଇଟା ହେଉଛି ପୁଲିସର କାମ। କିନ୍ତୁ ବିଭାଗ ତରଫରୁ ଯେତେବେଳେ ଅଭିଯୋଗ କରାହେଉଛି, ଗୋଟେ କୋହଳ ଦଫା ଲଗାହେଉଛି ଏବଂ ତା ଉପରେ କିଛି ସେ ଉପରେ ମୋତେ ପଚାରିବାଟା ମୁଁ ଭାବୁଛି ଠିକ୍ ହେଉନି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତିର୍ମୟ ସାର୍ ଆଲୋଚନା କରୁଥିଲେ କିଭଳି ଭାବରେ ବର୍ତ୍ତମାନ ପାଖାପାଖି ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ପାଖାପାଖି ଆହୁରି 3-4 ଦିନ ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ଦେଖିବାକୁ ମିଳିବ ଏବଂ କିଛି ବନ୍ୟା ପରେ ବର୍ତ୍ତମାନ କଷଣ ଭୋଗୁଛନ୍ତି, ଆଉ କିଛି ତଳିଆ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ପାଣି ଜମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।